ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଥାନାର ତାମଡ଼ା ନିକଟରେ ଆଜି ସକାଳେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ତିରିଶରୁ ଊର୍ଦ୍ଧ୍ୱଯାତ୍ରୀ ଆହତ ହୋଇଛନ୍ତି ଆହତମାନଙ୍କ ମଧ୍ୟରୁ ପାଞ୍ଚ ଜଣ ଗୁରୁତର ଅଛନ୍ତି ସମସ୍ତ ଆହତ ବସ୍ ଯାତ୍ରୀଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନା ଚିକିତ୍ସା ପାଇଁ ଅଣାଯାଇଛି ଆହତଙ୍କ ମଧ୍ୟରେ କେତେଜଣ ଗର୍ଭବତୀ ମହିଳା ଏବଂ ଆଶାକର୍ମୀ ଥିବା ଜଣାପଡ଼ିଛି ବ୍ରେକ୍ ଫେଲ୍ ଯୋଗୁଁ ବସ୍ ପାହାଡ଼ରେ ପିଟି ହୋଇଯାଇଥିବା ଅନୁମାନ କରାଯାଉଛି ସୂଚନା ଅନୁଯାୟୀ ରାଜ୍ୟ ପରିବହନ ବିଭାଗର ଏହି ବସ୍ ପଙ୍କଡ଼ିହରୁ ଗୁରୁଣ୍ଡିଆ ଦେଇ ବଣାଇ ଆସୁଥିଲା ବସ୍ରେ ଯାତ୍ରୀମାନଙ୍କ ସହ କେତେଜଣ ଗର୍ଭବତୀ ମହିଳା ମଧ୍ୟ ଥିବାର ସୂଚନା ମିଳିଛି ହଠାତ୍ ତାମ୍ଡ଼ା ନିକଟର ଘାଟିରେ ବ୍ରେକ୍ ଫେଲ୍ ହେବା ଯୋଗୁଁ ବସ୍ଟି ପାହାଡ଼ରେ ପିଟି ହୋଇଯାଇଥିଲା ଆହତମାନଙ୍କୁ ଆମ୍ବୁଲାନ୍ସରେ ରାଉରକେଲା ଅଣାଯାଇଛି